ବର୍ତ୍ତମାନ ଆମେ ପରିବୃତ୍ତ ପାର୍ଶ୍ୱକଣାସନ କରିବା। ଏହି ଅବସ୍ଥାରେ କିଛି ସମୟ ରହିବା, ପେଟ ଉପରେ ହେଉଥିବା ପରିବର୍ତ୍ତନକୁ ଦେଖିବା, ସ୍ଥିତିକୁ ଆସିଯିବା, ପଛକୁ ନେବା ଗୋଡ଼ ଏବଂ ଶରୀରକୁ ମୋଡ଼ିବା, ହାତ କାନ୍ଧ ସମାନ୍ତରରେ ପାଦ ପାଖକୁ ଆସିବ ଏବଂ ଡାହାଣ ହାତ ଆଙ୍ଗୁଳିର ଅଗ୍ରଭାଗକୁ ଦେଖିବା ପାଇଁ ଚେଷ୍ଟା କରିବା। ପେଟ ଉପରେ ହେଉଥିବା ପରିବର୍ତ୍ତନକୁ ଦେଖିବା, ପିଠି ଉପରେ, କମର ଉପରେ ଏବଂ ଜଙ୍ଘ ଉପରେ ହେଉଥିବା ପରିବର୍ତ୍ତନକୁ ଦେଖିବା। ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବା ଆଉ ଛାଡ଼ିବା, ହସ ହସ ମୁହଁ, କିଛି ସମୟ ଏହି ଅବସ୍ଥାରେ ରହିବା। ପ୍ରଥମେ ଅଭ୍ୟାସ କରୁଥିବା ସମୟରେ ଯଦି ଆମେ ଏହି ଅବସ୍ଥାକୁ ଆସି ନ ପାରିବା ତାହେଲେ ଆମେ କ'ଣ କରିବା, ବିଶୁ ଭାଇ ଆପଣ ଦେଖେଇବେ। ଏହି ଅବସ୍ଥା ରହିବା ଏବଂ ଧୀରେ ଧୀରେ ଡାହାଣ ହାତକୁ ଉଠାଇବା, ଚେଷ୍ଟା କରିବା କିଛି ସମୟ ରହିବା ପାଇଁ, ଏବଂ ଯେମିତି ଶରୀର ପରମିସନ୍ ଦିଏ ବା ଯେତେ ଅନୁମତି ଦିଏ ସେହି ଅନୁସାରେ ଆମେ ଧୀରେ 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 ଫାଇନାଲ୍ ପୋଜିସନ୍କୁ ଆସିବା ଏବଂ ଷ୍ଟ୍ରେଚ୍କୁ ଦେଖିବା। ଧୀରେ ଧୀରେ ପୁଣି ସ୍ଥିତିକୁ ଆସିବା, ଅଭ୍ୟାସ ବନ୍ଦ କରିବା, ରିଲାକ୍ସ କରିବା, କାନ୍ଧକୁ ଢିଲା ଛାଡ଼ିଦେବା, ବର୍ତ୍ତମାନ ଅନ୍ୟ ପଟରେ କରିବା। ସ୍ଥିତିରେ ବାମ ଗୋଡ଼ ଆଗକୁ, କାନ୍ଧ ସମାନ୍ତରରେ ବର୍ତ୍ତମାନ ମୋଡ଼ିଯିବା। ବାଁ ହାତର ଆଙ୍ଗୁଳିକୁ ଦେଖିବା ପାଇଁ ଚେଷ୍ଟା କରିବା। ପେଟ ଉପରେ ହେଉଥିବା ଷ୍ଟ୍ରେଚ୍କୁ ଅନୁଭବ କରିବା, ପିଠି ଏବଂ ଜଙ୍ଘରେ ହେଉଥିବା ଷ୍ଟ୍ରେଚ୍କୁ ଅନୁଭବ କରିବା। ଚେଷ୍ଟା କରିବା ଏହି ଅବସ୍ଥାରେ କିଛି ସମୟ ରହିବା ପାଇଁ, 10-30 ସେକେଣ୍ଡ ନେଇ ଧୀରେ ଧୀରେ ବଢ଼ାଇବା, 1 କିମ୍ବା 2 ମିନିଟ୍ ପର୍ଯ୍ୟନ୍ତ ରହିବା। ଦୀର୍ଘ ଶ୍ୱାସ ପ୍ରଶ୍ୱାସ ଉପରେ ଧ୍ୟାନ ଦେବା, ହସ ହସ ମୁହଁ ରହିବ। ଧୀରେ ଧୀରେ ପୁଣି ପୁନର୍ ସ୍ଥିତିକୁ ଆସିଯିବା, ବିଶ୍ରାମ ସ୍ଥିତିକୁ ଆସିଯିବା। ତଡ଼ାସନରେ ଛିଡ଼ା ହେବା, କାନ୍ଧକୁ ଢିଲା ଛାଡ଼ିଦେବା, ଧୀରେ ଧୀରେ ବସିବା ଏବଂ ଶବାସନରେ ବିଶ୍ରାମ ନେବା। ପୁରା ଶରୀରକୁ ଢିଲା ଛାଡ଼ିଦେବା, ଛିଡ଼ା ହୋଇ ଯେଉଁ ଅଭ୍ୟାସ କଲେ ଆମ ପୁରା ଶରୀରରେ ଯେଉଁ ଥକା ଅନୁଭବ କଲେ ବର୍ତ୍ତମାନ ପୁରା ବିଶ୍ରାମ କରିବା, କନସିୟସ୍ଲି ଜାଣିକରି ପୁରା ଶରୀରକୁ ବିଶ୍ରାମ ଅବସ୍ଥାରେ ଛାଡ଼ିଦେବା। ପାଦର ଆଙ୍ଗୁଳିଠୁ ଆରମ୍ଭ କରି ମୁଣ୍ଡ ପର୍ଯ୍ୟନ୍ତ, ଦୁଇ ଗୋଡ଼, ଦୁଇ ହାତ, ପିଠି, ଛାତି, ପେଟ, ମୁଣ୍ଡ ପୁରା ବିଶ୍ରାମ ଅବସ୍ଥାରେ ଛାଡ଼ିଦେବା। ବିଶାଳ ଆକାଶକୁ କିମ୍ବା ଅନୁଭବ କରିବା ନିଜ ମଧ୍ୟରେ ସେହି ବିଶାଳତାକୁ, ଶୂନ୍ୟତାକୁ ଦେଖିବା, ଶୂନ୍ୟ ଅନୁଭବ କରିବା। ଦୀର୍ଘ ଶ୍ୱାସ ନେବା, ଅକାର ଉଚ୍ଚାରଣ କରିବା, ଉକାର ଉଚ୍ଚାରଣ କରିବା, ମକାର ଉଚ୍ଚାରଣ କରିବା, ଓମକାର ଉଚ୍ଚାରଣ କରିବା, ଧୀରେ ଧୀରେ ଦୁଇ ଗୋଡ଼କୁ ଯୋଡ଼ିବା, ଦୁଇ ହାତକୁ ଜଙ୍ଘ ପାଖକୁ ଆଣିବା, ବାଁ ହାତକୁ ମୁଣ୍ଡ ଉପରକୁ ଉଠାଇବା, ଡାହାଣ ଗୋଡ଼କୁ ଆଣ୍ଠୁ ପାଖରୁ ଭାଙ୍ଗିବା, ଡାହାଣ ହାତକୁ ଛାତି ପାଖକୁ ଆଣିବା, ବାଁ କଡ଼ ମାଡ଼ି ଶୋଇଯିବା, ଡାହାଣ ଗୋଡ଼କୁ ବାଁ ଗୋଡ଼ ଉପରେ ରଖିବା, ଡାହାଣ ହାତକୁ ଡାହାଣ ଜଙ୍ଘ ଉପରେ, ପୁରା ଶରୀରକୁ ଏକ ସରଳ ରେଖାରେ ରଖିବା,
और धीरे धीरे हाथ को छाती पाख को आने कौन सी ध्यान आसन बसी जावा सुखासन सिद्धासन सिद्धजनी आसन वज्रासन पद्मासन कपालभाति क्रिया करिबा हस हस मुह र्वास छाड़ा पर जोर दबा श्वास नवा ऑटोमेटिक हम बर्तमान धीरे धीरे आरंभ करिबा गोटे मिनिट अभ्यास परे केवल कुंभका करिबा पुणी धीरे धीरे आरंभ करिबा एक मिनिट अभ्यास परे बंद करिबा। आपण जगशक्ति कार्यक्रम को देखंतु आर्गस न्यूज चैनल को सब्सक्राइब करंतु एवं बेल आइकन को क्लिक करंतु।